हाय साଙ୍ଗ ମାନେ କେମିତି ଅଛନ୍ତି ଆପଣ ମାନେ ବହୁତ ଦିନ ହେଲେ ଗୋଟେ ଲଙ୍ଗ ଭିडिଓ ଆଣି ପାନି ଆଜି ନିଏ ଗୋଟେ ଲଙ୍ଗ ଭିडिଓ ଆମେ ଆଇଛୁ ଭାରି ପୁଣି ସେଇ ପିଲା କଥା ହେଇକି ଆଜି କଥା ହିଁ ଗଲୁ ଆମେ କହିଲୁ ଯିଆ ଟିକେ ବୁଲାବୁଲି କରିବା ଆଉ ଜାଗା ଟିକେ ଦୂର ଜାଗା ପଡ଼ିଯାଉଛି ଭଲ ଭଲ ଜାଗା ମିଳୁନି ଆମକୁ ଆଉ ଆଜି ଆମେ ଦେଖିବୁ ଯିବୁ ଗୋଟେ ଭଲ ଜାଗାକୁ ଆଉ ମାନେ ଭଲ ଜାଗା ଯିଆ ବୁଲିଆ ବୁଲାବୁଲି କରିବା ବାଟରେ କ'ଣ ସବୁ ଭିଉ ଅଛି ଦେଖିଆ ଆଉ ଆସନ୍ତୁ ଯିଆ ଏବେ ଏଇଠି ଷ୍ଟାର୍ଟ ହାय ସାଙ୍ଗ ମାନେ ଦେଖିପାରୁଥିବେ ଗୋଟେ ବୁଢ଼ୀ ଲୋକ ଆମର ଦେଖନ୍ତୁ କେମିତି ମଇଁଷି ଚରାନ୍ତି ତାଙ୍କ ନାତି ଅଛି ଦେଖନ୍ତୁ ମଇଁଷି ଚରାନ୍ତି ଆଉ ମଇଁଷି ଚରାଇବାକୁ ଆଜି ଆଇନ୍ତି ଦେଖିପାରୁଥିବେ ଏଇଠି ମଇଁଷି କେତେଟା ମଇଁଷି 3 3 6 3 9 10 11ଟା ମଇଁଷି ଆଉ ଏପଟେ ଗୋଟେ ଛୋଟିଆ ଗାଡ଼ିଆଟେ ଅଛି ଆଉ ବର୍ତ୍ତମାନ ଆଗରେ ଚାଲିଲେ ଆମ ପିଲା ଆଉ ଦେଖନ୍ତୁ କେମିତି ସାଇଜ୍ରେ ପୁରା ଏ ବାଟ ସାରା ନଡ଼ିଆ ଗଛ ଲାଗିଛି ଦେଖିପାରୁଥିବେ ବାଟ ସାରା ନଡ଼ିଆ ଗଛ ଦେଖନ୍ତୁ ସେପଟେ କେମିତି ସାଇଜ୍ରେ ଗୁଆ ଗଛ ଲାଗିଛି ପୁରା ବଢ଼ିଆ ଭାବରେ ଭ୍ୟୁଟା ଅଛି ଆମର ଏଠି ଆଉ ଏଇଟା ହେଉଛି ଗୋଟେ ବେହେରା ଘର ଏଠି ଗାଈ ପ୍ରବଳ ମାତ୍ରାରେ ଗାଈ ରଖିଛି 50-60 ଗାଈ ରଖିଛି ଗୋଟେ ଘରେ ଆଉ ଦେଖନ୍ତୁ ନଡ଼ିଆ ଗଛ କେମିତି ପୁରା ସାଇଜ୍ରେ ଲାଗିଛି ପୁରା ନଡ଼ିଆ ଗଛ ଆଉ ଦେଖିବା ଆଗକୁ ଯିବା ଟିକେ ଆଗକୁ ଯିବା ଦେଖିବା ଦେଖନ୍ତୁ ଗାଈର ଘର ଦେଖନ୍ତୁ କେମିତି ପଟା ସବୁ ବେପାର କରନ୍ତି ଦେଖିପାରୁଥିବେ ଏଇ ଘରେ ସବୁ ଗାଈ ଅଛନ୍ତି ଏଇ ଘରେ ସବୁ ଗାଈ ଅଛନ୍ତି ଏଇ ଘରେ ସବୁ ଗାଈ ଅଛନ୍ତି ଦେଖିପାରୁଥିବେ ପୁରା 50-60 ଗାଈ ପାଖା ପ୍ଲସ୍ ହେବେ ଗାଈ ଆଉ ବର୍ତ୍ତମାନ ଆଉ ଟିକେ ଆଗକୁ ଯାଇ ଆଉ ଟିକେ ଆଗକୁ ଭିଡ଼ିଓ କରିବା ଏଇଠି ଟିକେ ଷ୍ଟପ୍ କରୁଛି ମାନେ ବର୍ତ୍ତମାନ ଆମେ ଆଇଛୁ ଭାରି ପୁରା ଟିକେ ଆଗକୁ ଆଉ ଦେଖିପାରୁଥିବେ ରାଜା ହେରିକା ଆଉ ସବୁ ରେସ୍ରେ ଆଉ ଆଜି ଖତରନାକ ଭିଡ଼ିଓ ମୁଡ଼୍ରେ ଯାଇଛୁ ଜାଗା ନାହିଁ କିନ୍ତୁ ମୁଡ଼୍ରେ ଯାଇଛୁ ଦେଖିବା ଜାଗା ଯଦି ମିଳିବ ଭିଡ଼ିଓ ହେବ ଆଉ ଏମିତି କିଛି ନାହିଁ ନିର୍ଣ୍ଣୟ ନାହିଁ ଆମେ ଏଇ ଜାଗାକୁ ଯାଉଛୁ ବୋଲି ଦେଖନ୍ତୁ ସାଙ୍ଗମାନେ ମୁଁ ବଳିଆ ଆଣିକି ଆଜି ଗୋଟେ ଘଞ୍ଚ ଜଙ୍ଗଲରେ ପୁରେଇ ନେଇଛି ଆଉ ବଳିଆ କହିଲା ଏଇ ଜାଗାଟା ଦେଖିଛି ମାନେ ଜାଗା ତ ଦେଖିନି ମାନେ କହିଲା ଏଇଆଡ଼ିକି ଯିବା ବୋଲି ଆଉ ବଳିଆ ଆମକୁ ନେଇକି ଆଜି ଦେଖିବା ବଳିଆ ଯୁଆଡ଼େ ନେବା ଆଜି ସିଆଡ଼େ ଭିଡ଼ିଓ କରିବା କାଲି ନେବ ବାପି ଯୁଆଡ଼େ ନେବ ସିଆଡ଼େ ଭିଡ଼ିଓ କରିବା ଆଉ ତା ପରଦିନ ନେବ ରାଜା ଯୁଆଡ଼େ ନେବ ସିଆଡ଼େ ଭିଡ଼ିଓ କରିବା ବଳିଆ ଆଜି ଯୁଆଡ଼େ ନେବ ସିଆଡ଼େ ଭିଡ଼ିଓ କରିବା ପାପୁନା ବି ନେବ ଯୁଆଡ଼େ ଭିଡ଼ିଓ କରିବା ଆଜି ନୁହଁ ପାପୁନାର ଡେଟ୍ ଅଛି 15 ତାରିଖ ଆଡ଼ିକି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦିନ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦିନ ପୁରା ବୋବାଲ ହେବ ଦେଖିବା କିଏ ଜିତୁଛନ୍ତି ମୋତେ ପୁରା 100% ଭରସା ଅଛି ଆମ ଇଣ୍ଡିଆ ଜିତିବ ଇଣ୍ଡିଆ ଏଇଠି ରହିଯିବା ରାଜା ହବେ ହଁ ଏ ଆଗକୁ ଯାଉଛୁ ଟିକେ ଆଉ ସାଙ୍ଗମାନେ ବଳିଆ ଆମକୁ ଯୁଆଡ଼େ ନେଇକି ଆଇଛି ସିଆଡ଼େ ଖାଲି ବଣ ବଳିଆ ତୁ କୁଆଡ଼େ ଆଜି ନେଇକି ଆଇଛୁ ଦେଖିଛୁ ଜାଗା ଫାଗାଟି ହଉ ଚାଲ ତୋ ଭରସାରେ ଆମେ ଆଇଛୁ ତୁ କ'ଣ ଖାଲି ବଣରେ ପୁରେଇକି ଆଣିଛୁ ଖାଲି ବଣ ଇଲୋ ବୋପାଲୋ ଏପଟେ ବିଲ ଅଛି 2-4ଟା ବିଲ ଏପଟେ ଦେଖନ୍ତୁ ଆଖୁ କିଆରି ଆଖୁ ଏଇନା ପାକଳ ହେଇନି ନହେଲେ ଆମେ ଆଖୁ ଚୋରେଇକି ଚୋରେଇଥାନ୍ତୁ ଏଇନା ଆଖୁ ନା ହେଇନି ପାକଳ ହେଇନି ରେ ମିଠା ଲାଗିବନି ପାଣିଚିଆ ଲାଗିବ ଆଉ ମାଲିକ ଗୋଡ଼େଇନି ଛାଡ଼ିବ ଆମେ ଏଇପଟେ ନେଇକି ସିଆଡ଼େ ପଳେଇଥାନ୍ତେ ଆରେ ନେଇକି ଏଇପଟେ ଲୁଚିକି ପଳେଇଥାନ୍ତେ ଆମେ କ'ଣ ଆଉ ଯାଇଥାନ୍ତେ ଦେଖନ୍ତୁ ଆଖୁ କିଆରି ଆଉ ବର୍ତ୍ତମାନ ଯୁଆଡ଼ି ନେଇକି ଦେଖ ଖାଲି ବଣ ବଳିଆ ଆଣିଛି ଖାଲି ବଣ ବଳିଆର ଚଏସ୍ ବଣର ଚଏସ୍ ଦେଖନ୍ତୁ ଆମର ଆକାଶର ଭ୍ୟୁଟା କେମିତି ଦେଖନ୍ତୁ ଓ ମାଇ ଗଡ୍ ଖୁସି ତ ଓମନ ମନ ପୁରା ଖୁସି ଆଜି ଆମ ଭିଡ଼ିଓରେ ଜଏନ୍ ହେଇଛି ନୂଆ ଦେଖନ୍ତୁ ବୁଢ଼ୀ ଲୋକ କେମିତି ଜାଳ କରୁଛି ମାନେ ବର୍ତ୍ତମାନ ଆସିକି ଆମେ ଗୋଟେ ନଈ ପାଖରେ ପହଞ୍ଚି ଯାଇଛୁ ଦେଖୁଥିବେ ନଈର ଭ୍ୟୁ ମୋବାଇଲ ପଡ଼ିଯିବ ମୁଁ ସେଥିପାଇଁ ଦୂରରେ ଛାଡ଼ି ଆମେ ଭିଡ଼ିଓ କରୁଛି ଆଉ ଦେଖିପାରୁଥିବେ ନଈର ଭ୍ୟୁ ନଈ ପାଖରେ ବି ବଣ ବଳିଆ ଯୁଆଡ଼େ ଆଣିଛି ଆଣି ଆଜି ବଣ ସିଆଡ଼େ ବଣ ଆଉ ନଈର ଭ୍ୟୁ ତ ଦେଖିପାରୁଥିବେ କୁକୁର ଦେଖିପାରୁଥିବେ ପିଲାମାନଙ୍କ ଆମର ନଈ ଦେଖୁଛନ୍ତି ନଈରେ ମାଛ ଦେଖୁଛନ୍ତି ଆଉ ଗଣେଶ ଭସାଣି ହେଇଥିଲା କାଲି ଗଣେଶ ବି ଦେଖୁଛନ୍ତି ଏଥର ଚାଲ ଯିବା ଆମେ ଆଗକୁ ଚାଲ ଏନିକା ଚାଲ ଆଖୁ ଏଠି ଦେଖିପାରୁଥିବେ ଆଖୁ ଗଛ ଏଇନା ଆମେ ପଶିକି ଭିତରେ ଚୋରି କରିବୁ ଏଠି ଆମର ଗୁରୁ ରହିଲେ ଆଗରେ 2-3ଟା ପିଲାଙ୍କୁ ଡାକିକି ଆସଉ ଏଇନା ଚୋରି କରିବା ହଉ ଗୁରୁ ଚାଲ ଜଲ୍ଦି ଡାକିକି ଆଣି ସେ ଚୋରି କରିବା ଏଠି ଦେଖିପାରୁଥିବେ ଆମର କେଉଁ ଗଛ ଇଏ ନା ଆମର ବାଇଗଣ ଗଛରୁ ବାଇଗଣ ତୋଳା ହେଉଛି ଆଉ ଏପଟେ
आउ किछि भेंडी गछर भी भेंडी तोड़ा हो जाउछि अल्प किछि बाइगण तोड़ा है आउ तोड़ा गाना आम चलू मंदिर आड़ी की मंदिर आड़ी गला बहुत गुड़े जंगलिया रोडटा पड़ो आउ चल आम एथर जिया पूरा सुनसान टाइप रोड आम एथर चलू मंदिर भर ये हूँ मंदिर प्रवेश द्वार एवं नुआ कम चली आम सब पिला मुंडिया मारी प्रथम मुंडिया मारी जाऊँगी आम भी मुंडिया मारे एथर चल ये हूँ माँ तारिणी मंदिर देखिपे आउपट हूँ तिरुनाथ मंदिर आउ यही मंदिर बेस इंटरेस्टिंग और कम हूँ देखिए आस आउ ये देखिपे ठाकुर मुंडिया मारती आउपटे आमर अच्छी बर गछ आउपटे नुआ नुआ कम हो गोटे सिक्रेट जिनस कि जहाँकि आम तुम देखा आनीचे बहुत इंटरेस्ट जिनसटा देखिपे आउ ये हूँ से इंटरेस्ट जिनस सांग मैंने यहाँ तुम जदि जानी था कमेंट्रे कहे आउ न जानच मु कहूँ एटा हूँ गोटे हरिण मुंड हरिणर माने मला मुंड सिंगटा रखाही बहुत पुराना वर्षर से जुगुरु इठे सीसीटीवी कैमरा टे लगी देखिपे ये सीसीटीवी लगी बर्तमान सांग मैंने गुरुर टे तंटी सुखीगला बर्तमान वीडियो को देखूँ ये केमती फैन फैन लगी पूरा ये सुविधा पूरा घर द्वार माने यहाँ हूँ आनंद बजार माने आ भितर आसी बसा बसी करेंगे एपटे रोसई फसई रोसई है सब रोसई है एपटे ये देखो चुली आड़े गोटे ब्रज बर्ज अच्छी बर्तमान आम आईचु मंदिर भर को पूरा आम बुलिया ये माने जगह अधिक नहीं किंतु भल मंदिर पूरा बढ़िया देखिए मंदिर ये नुआ घर तैयारी होती यज्ञ कुंड तैयारी हम आ बर्तमान आम देखो मंदिर मंदिर क्वालिटी टी देखो बहुत खतरनाक है मंदिर छोटिया मंदिर अच्छी ना आ बर्तमान आम सबुआड़े बुलिया आ भगवान भरसा आज आम बलिया आम गोटे भल जगह देखी नहीं गोटे हाथी मुंड एपटे ठाकुर अच्छा एपटे पाइपी बण एपटे ना बलिया जो जगह नहीं गई सी खाली बण जगह हाथ मारनी साढ़े आस एड़ा आस बर्तमान आम देखुते मंदिर केमती कारुकार्य है पूरा कलर दिया बढ़िया सुंदर देखा मंदिर आसतु आम आउ गोटे इंटरेस्टिंग जिनस देखू आसतु सेपटे जा देखिए सेपटे जा एपटे हाँ तुम चलो मुझे जाऊँगी बर्तमान सांग मैंने देखिए ये सिंह पूरा चाहिए भाई माँ तारिणी मंदिर पूरा आमर आउ गोटे खतरनाक त्रिनाथ मंदिर एपटे देखो आउ गोटे खतरनाक गांधीजी आम जो 3टा मांकड़ देखा ये मिलजे देखु सांग मैंने मांकड़ आमर केमती बही गांधीजी मांकड़ सेपटे देख कौन लिखाई देखो ये कौन लिखाई कि सीमेंट पड़ी लिभि जाए आम आ कि ठाकुर टी मुंडिया मारिदे बलिया रे आ बर्तमान आम तो देखलु मंदिर आदि भगवान दयार वीडियो टी भल लगी थे ताले आमको सपोर्ट करेंगे सब्सक्राइब करेंगे शेयर करेंगे लाइक करिए जमा भूलिए जय जगन्नाथ तो देखो एथरिक आउ देखी पारते मंदिर आए सामान जय जगन्नाथ तो वीडियो आम ये शेष करूँ आउ वीडियो जदि टी भल लगी तो लाइक शेयर कमेंट करेंगे भूलिए आ देखी पारते मंदिर तो आम पछपटे अच्छा ठाकुर हूँ माँ तारिणी मंदिर आउ बढ़िया जगहटा आउ बर्तमान तो जगह सब देखिले आउ ये वीडियो शेष करुच्ची जय जगन्नाथ।